জননী মা গো জো জো জে ক্রতনী মা দেবী অষ্ট দেবী অষ্ট কান্তানী সর্বজে মঙ্গলা মা ঠাকুরানী দে ভৈরবী। जुहार ऑनलाइन कुनार नुआ गोटे अध्याय के आपण मानक स्वागत करुँ। आम सब चेष्टा करुँ आम संस्कृतिर कथा आपण कहबार लगी आमर साधारण लोक मैंने जेन मैंने आमर भाषा साहित्य संस्कृति के आगे नबार लगे चेष्टा करुचन साधारण जीवन जीवन से विषय आपको जानबार लगे आज अध्याय आम जानमा सरमंगला नहींक्र जेन मैंने आसुले से विषय आगरु गाँ गहली के सरमंगला धरिकी लोक मैंने आसुले जेन मैंने आगत भविष्य कथा कहते गाँवर सुख दुखर कथा कहते से मैंने गाँ के गाँ बुलिकी भार धरिकी माँ मंगला के सांगे नहीं करी गाँ गाँ बुलूते आउ से आमर लोकंर भविष्य कण है गाँवर भविष्य कण है देश दुनिया कथा से विषय कहते विश्वनाथ प्रधान आप जन गाँ गाँ जासन गोटे गाँव में कमी स्थिर कर गाँव में रहमु बोल बोले ये जासन जेन आम प्या जाए आना जाना कर सब जान जमु किन के गले आमको मिलवा जाकि जगटा तार मैंने रहबार के भल सुविधा पान कान देखी रहसुँ जा जेन आप गाँ गाँ बुलूँ प्राय एरिया भौगोलिक स्थिति विषय प्राय जान बाहर बुलसु चैत बैशाख तो बुलसु तेरु ज्येष्ठ के घर के जेठ के घर के इन अपन गीत वाद्य समस्त करूछन एटा शिक्षण केन देखरे शिक्षण बोले एटा बापुर कारो माने लागी छी हमर बोले छवा छवा माने जानबे ने बजे बजे लिए घर से की मैंने मोर बुढ़ा बापा मैंने बुलूली चलुली बोले माँ को तमें ब्रश कर आदे स्वप्न हेल्ले आम बुलिकी बाहरसुँ आर तम गाँव में जाकर पूजा विधि कर ब्रश कर आदे सुखम सुनकर आम बुला किंद्रा कर घर जाएसुँ माँ मंगला को लेकर बुलाऊ हाँ तुम परंपरा है यहाँ आम परंपरा है बोले परिवार जन समस्ते अच्छा समस्ते क्या गोटे ये कहीं काम कर आमर गाँव रू पहले माँ को आम सपना हसी सपना है सारा पछे माँ को गोटे दसरा मसे पूजा करसुँ पूजा करी सेनु माँ के धरिकर आम बाहरसुँ बाहर के मैंने त्रिशटा जिला तमें बुले किंद्री खेली बुले करी माँ को बुले किंद्री करी आम घर जाएसुँ मैंने घर के फिर हाँ घर के बेले जेठ मसे फिर घर के तो जन माँ मंगला को नहीं कण कण बोले एंता दुनिया आत्मरक्षा पाई माँ को भी तमें किसी देसुँ थेसुँ लोक भी तमें भल उपकार करसुँ माँ को तमें ब्रश के घटवा कण घटवार कि अच्छे कण तमें हुकुम आदेश शुनकर लोक बुझे सुझे कर कहसुँ मैं माँ को जन नहीं जाऊ लोक मान भविष्य सूचना दूचना
ବ୍ୟକ୍ତିଗତ ଭାବେ ସୂଚନା ଦେଉଛନ୍ କି ପୁରା ଗାଁ ଗାଁ ହେବା ସେ ଉପରେ କିଛି କହିଛନ୍ତି? ନାଇଁ ନାଇଁ ମାନେ ଭାରତରେ ତାମାନେ ଯେନ୍ଟା ଘଟବାର୍କେ ଆସୁଛେ ତାମାନେ ସମସ୍ତଙ୍କର ପାଇଁ ତାମାନେ କହିସୁଁ ସାମୁଦ୍ରିକ ତାମାନେ ଗୋଟେ ଗାଁରେ ତାମାନେ ଘଟବାର୍ ଦିଅ ତାମାନେ ସେବାର ତ ଗୋଟେ ଗ୍ୟାରେଣ୍ଟି ନେଇ ଦେଉନା ପୁରା ଦେଶରେ କାଣା କାଣା ହେବା ବ୍ୟାସ ଭବିଷ୍ୟତ ପରିସ୍ଥିତି ଉପରେ କଥା ଲାଗୁଛୁ ମାନେ କହିସ ସୂଚନା ଦେଉଛ ତ ଲୋକମାନଙ୍କୁ ଯେନ୍ ଦେଖାସ କେନ୍ତା ହିସାବରେ ଲୋକମାନେ ନିଜେ ଆସିକି ଦେଖସନ୍ କି ଗାଁକେ ଗୋଟେ ଗାଁକେ ଯଦି ନୂଆ ଗାଁକେ ଯାଏସ କେମିତି ତୁମର ଗାଁକେ ବେଲେ କାଣା ତାମାନେ ମାଆଙ୍କୁ ଆମେ ବୋହିକରି ଯିମୁ ଆମେ ଢୋଲ ବଜାସୁଁ ଢୋଲକେ ବଜା ସାରିଲା ପଛରେ ସେନେ ଘସନ୍ ଘସାଲେ ଯାଇ ମାଆଙ୍କୁ ଦେଖାସୁ ନାଇଁ ହସିଲେ ସେନ ମାଆ କେନେ ଦେଖୁ ସେନେ ହସି ନେବେ ଲେପି ନେବେ ସେନ ମାଆଙ୍କୁ ବସେଇ ନେବୁ ସେନ ଯାହାର ଭକ୍ତି ଲାଗବା ସେନ ମାଆଙ୍କ ପୂଜା ସମାନ ସବୁ ଦେବେ ସେନ ମାଆଙ୍କୁ ଆମେ ପୂଜା ପୂଜି କରିକିରି ତାମାନେ ସେ ଜାଗାରେ ଆମେ ସବୁ ସମାଚାର ଶୁଣାସୁଁ। ତ ଯେନ୍ ଆପଣ ଗାଁ ଗାଁ ବୁଲୁଛନ୍ ଚଲୁଛନ୍ କେମିତି କରି ଚଲୁଛନ୍ ବେଲେ କାଣା ଆଜ୍ଞା ସବୁ ସବୁଆଡ଼େ ମାନେ 30 ଜିଲ୍ଲା ବୁଲି କିନ୍ତି କରି ତାମାନେ ଆମେ ଯାସୁଁ ସବୁ ଗାଁ ତ ସବୁ ସବୁ ଗାଁର ତ ସମାନ ନାହିଁ ସବୁ ଦୃଷ୍ଟି ସମାନ ନାହିଁ ସବୁ ଗ୍ରାମରେ ତାମାନେ ରହି ବୁଲିକରି ତାମାନେ କେନ୍ ଗାଁରେ ଗାଁ ପାଶି ଡରା ରହିବୁ କେନ୍ ଗାଁ ସେ ଅନ୍ୟ ପ୍ରକାର ଜାଗାରେ ଭୋଜଗଜା ଫେତିନ ଜାଗାରେ ବି ତାମାନେ ଆମେ ରହିବାର ଲୋକ ମାନେ ଆପଣ ଯେମିତି ବି ଗୋଟେ ଗାଁକେ ଗଲେ ସେନୁ ମଝାମୁଝି ଗୋଟେ ଗାଁରେ ଆପଣ ଗାଁ ମୁଡ଼େ ଯାଇକି ରହୁଛୁ ଗାଁ ମୁଡ଼େ ଯାଇକି ରହୁ ବୋଲେ ସେଟା ଯେନ୍ତା ବି ଜାଗା ହଉ ସେତିକିରେ ଆମକୁ ଭୟ ନାହିଁ ଭୟ ନାହିଁ ରାତିରେ ବାହାରିଲେ ମେଳାରେ ଯେନ୍ ଆପଣ ବୁଲୁଛନ୍ ଗାଁ ଗାଁ ବୁଲୁଛନ୍ ସାରା ଓଡ଼ିଶା ସାରା ଆପଣଙ୍କର ସମ୍ପର୍କ ଅଛି କହିବାକେ ଗଲେ ସରମଙ୍ଗଲା ଆମର ଅଞ୍ଚଳର ଗୋଟେ ସଂସ୍କୃତିର ପରିଚୟ ବି ଥିଲା ସେଟା ଆମର ଗୋଟେ ସଂସ୍କୃତିର ଅଂଶବିଶେଷ ହେଇସାରିଥିଲା ଦିନକେ ଦିନ ଆଜିକା ସରମଙ୍ଗଲା କହିଲେ ଲୋକ ନାଇଁ ଜାଣିପାରବାର କାରଣ ଆଉ ସେ ସରମଙ୍ଗଲାକେ ଦେଖ୍ବାକେ ସୁଯୋଗ ବି ନାଇଁନ ଲୋକମାନେ ସରମଙ୍ଗଲା ଯେନ୍ମାନେ ନେଇକିରି ଆସୁଥିଲେ ସେମାନେ ତାଙ୍କର ପାରମ୍ପରିକ ଜୀବନ ଜୀବିକା ଛାଡ଼ିକିରି ଏବେ ଅନ୍ୟ ବୁତା କରି ବସିଛନ୍। ବୋଲେ ବିଭିନ୍ନ ଜାଗାରେ ଯାଇ ଯାଇସନ୍ ନୂଆ ଜାଗା ଏସନ୍ ଆପଣ କେନ୍ତା ଗୋଟେ ଜାଗାକେ ବାଛସନ୍? ବାସୁ ବେଲେ କାଣା ଏନ୍ତା ମାଆଙ୍କୁ ଧରିକିରି ଆମେ ଯାସୁଁ ଯେନ୍ ତାମାନେ ଯେନ୍ ଗାଁରେ ତାମାନେ ଭଲ ସୁବିଧା ଜାଗା ମିଳିଲା ପାନି କାଞ୍ଜି ଗାଧା ବୁଡ଼ବା ଲାଗି ବନ୍ଧଟେ ବୋରିଂଟେ ତାମାନେ ଡେରା ବି ଯଦି ମାନେ ଗସ୍ତଳ ଯଦି ଭଲ ଯେ ସାଫ ସୁତର ଅଛି ତ ସେ ଜାଗାରେ ଆମେ ରହିଯାଇସୁଁ। ଏ ସରମଙ୍ଗଲା କେମିତି କିରି ଆଣୁଥିଲେ କେନ୍ ମାନେ ସେ ସରମଙ୍ଗଲା ନେଇକିରି ଆସୁଥିଲେ ଆଉ କାଁ ଥିଲେ କି ସେମାନେ ବୁଲୁଥିଲେ କେମିତି ତାଙ୍କର ଜୀବନ ଜୀବିକା ରହିଥିଲା ସେ ବିଷୟରେ ଆମେ ଜାଣମା। ବୁଲବାର ଦ୍ୱାରା ତୁମର ଯେନ୍ ପରିବାର ଛୁଆ ପିଲା ଯେନ୍ ଅଛନ୍ ତାଙ୍କ ପଢ଼ାପଢ଼ିରେ ସବୁ କେନ୍ତା ଅସୁବିଧା ଅସୁବିଧା ଅଛି? ପଢ଼ାପଢ଼ି ବେଲେ କାଣା ଯେନ୍ ବାପା ମା ତ ଆମେ ପଢ଼ିଛୁଁ ବୋଲେ ମାନେ 4-5 ବରଷ ଚଲିବେ ତାମାନେ ଛୁଆକେ ବି ତାମାନେ ମା ବାପା ବି ଆମେ ପଢ଼େଇ ନେସୁଁ ଆର୍ ନାଇଁ ହେଲେ ତାମାନେ ସ୍କୁଲରେ ତାମାନେ ଆସିପାରେ ସ୍କୁଲ ମାନେ ବି ଅଛି ସ୍କୁଲରେ ବି ତାମାନେ ଦେଇନେସୁଁ ମା ବାପା ତାହେଲେ ମୂର ଖୋଲିବେ ତାହେଲେ ଛୁଆମାନଙ୍କୁ ବି ମୂର ବନାମୁ। ତାପରେ ଯେନ୍ ଗାଗା ବୁଲବାର ଦ୍ୱାରା ତ ତୁମର ଇନ୍ଦିରା ଆବାସ କି ଯେନ୍ ସରକାରୀ ସୁବିଧା ଅଛି ସେଟା କେନ୍ତା ମିଳିପାରୁଛି କି ନାଇଁ ମିଳିପାରବା? ସରକାରୀ ଇନ୍ଦିରା ଆବାସ ବୋଲି ତ ଆଜ୍ଞା ଏନ୍ତା ତ ଆମକୁ ନାଇଁ ମିଳିବାର ତାହେଲେ ଆମର ନିଜେ ଆମେ ଏନ୍ତା ଘର ଦ୍ୱାରା ବନେଇକରି ଅଛୁ କରୁଛୁ ବୁଲବାର ଯୋଗୁଁ ତୁମେ ସରକାରୀ ସୁବିଧାରେ ପ୍ରାୟ ନାଇଁ ବି ମିଳିପାରବା? ନାଇଁ ବି ମିଳିବା। ଆଉ ବାକି ଯେନ୍ ଆପଣଙ୍କର ପରିବାରରେ ଅନ୍ୟ କାଁ କାମ କରୁଛନ୍? କାମ ବେଲେ ଆଜ୍ଞା ଆମର କିଛି ନାହିଁ ତାହେଲେ ଆମେ ବରଷ କଥାରେ ମାଆଙ୍କୁ ବୋଲାମୁ ଜେଠ ମାସେ ଘରକେ ଫିରିଲେ ବାସ ବା ଚାଷୀ କାମରେ ଆମେ କରିକିରି ଖାଇସୁଁ। ପଢ଼ାପଢ଼ି ବୋଲେ ହେଟା ବୋଲେ ଆମର ଅସୁବିଧା ହେଉଛେ ଛୁଆମାନଙ୍କୁ ଯଦି ପଢ଼ାପଢ଼ି ଯଦି ନାଇଁ କରିପାରୁଛୁ ଘରେ ରଖିଲେ ବି ରହି ନାଇଁ ବନୁଛେ କି ସାଙ୍ଗେ ଆଣିଲେ ବି ସ୍କୁଲକେ ପଠେଇ ନାଇଁ ବନୁଛେ। ଇ ଯେନ୍ ସରମଙ୍ଗଲା ନେଇକିରି ଆସୁଥିଲେ ଯଦିଓ ମା ମଙ୍ଗଲାଙ୍କୁ ଗୋଟେ କାଠର ବାକସ ଭିତରେ ବୁହିକିରି ଆସୁଥିଲେ ବାହାରରେ ବୁହିକିରି ସେମାନେ ଗୋଟେ ଗାଁରୁ ଆଉ ଗୋଟେ ଗାଁକେ ଯାଉଥିଲେ। କେନ୍ସି ଗୋଟେ ଗାଁକେ ପହଞ୍ଚିଲେ ସେନୁ ତାଙ୍କର ବାଜାକେ ବଜାଉଥିଲେ ତାର୍ପରେ ଗାଁର ମହିଳାମାନେ ଉପସ୍ଥିତ ହେଉଥିଲେ ସେମାନେ ଖଦ ଲିପିକିରି ଜାଗାକେ ପରିଷ୍କାର କରୁଥିଲେ ସେ ଜାଗାରେ ସରମଙ୍ଗଲାଙ୍କୁ ବସା ହେଉଥିଲା। ତାପରେ ତାଙ୍କର ଯେନ୍ ଜିନିଷ ସେ ଦେଖାଉଥିଲେ ଆଉ ହଠାତ୍ ଚୁଡ଼ି ଗୋଟେ ପଡ଼ିଯାଏ ଆଉ ସେ ଚୁଡ଼ି ପଡ଼ିଗଲା ପରେ ତାଙ୍କର ଯେନ୍ ଭବିଷ୍ୟତ କଥା ସେ ସବୁ କହୁଥିଲେ କେତେ ଦୂର ସତ୍ ଥିଲା କେତେ ଦୂର ମିସ୍ ଥିଲା ସେଟା ଗୋଟେ ଭିନ୍ନ ପ୍ରସଙ୍ଗ ହେ କିନ୍ତୁ ଇଟା ଗୋଟେ ସମୟରେ ଆମର ଅଞ୍ଚଳର ସଂସ୍କୃତି ସାଙ୍ଗେ ଜଡ଼ିତ ହେଇକି ରହିଥିଲା। ଯେନ୍ ଲୋକମାନେ ଆସୁଥିଲେ ସେମାନେ ସେ ଗାଁର ଲୋକମାନଙ୍କର ସାଙ୍ଗେ
मिलीमिशिक रोते गाँव रोटे जगार से मैंने सब जिनपत के लेकर किसी दिन रोते सेनु विभिन्न गाँ के जाने सर्वमंगला को प्रदर्शन करुले आज अध्याय आम जानला सर्वमंगला विषय आज आम संस्कृति नु सर्वमंगला उपाख्यानटा पूरा हजी जबार के बसलान किंतु अतीत रे एटा आमर संस्कृति रे गुटे अंशविशेष रही तबे आके भी आम संस्कृति रो भिन्न भिन्न जिनिस विषय आम जानमा आज अध्याय की जुहार।